ଆଉ ଦିନ କେଇଟା ପରେ ମକର ସଂକ୍ରାନ୍ତି। ବର୍ଷ ତମାମ କଟକବାସୀ ଏହି ଦିନକୁ ଅପେକ୍ଷା କରିଥାନ୍ତି, କାରଣ ଏହି ଦିନରେ କଟକିଆ ଗୁଡ଼ି ଉଡ଼ାଇ ଭରପୁର ମଜା ଉଠାଇଥାନ୍ତି। କେଉଁ କାଳରୁ ଏହି ପରମ୍ପରା ମଧ୍ୟ ରହିଆସିଛି, ତେଣୁ ଚଳିତ ବର୍ଷ ମଧ୍ୟ ଗୁଡ଼ି ଉଡ଼ାଇବା ପାଇଁ ଯଥେଷ୍ଟ ଉତ୍ସାହ ରହିଛି କଟକବାସୀଙ୍କର। ବର୍ଷର ପ୍ରଥମ ପର୍ବ ଆସିଥିବାରୁ ସମସ୍ତେ ଗୁଡ଼ିର ମଜା ଉଠାଇବା ପାଇଁ ବିଭିନ୍ନ ରକମର ଗୁଡ଼ି କିଣୁଛନ୍ତି। ଚୌଧୁରୀ ବଜାର ଓ ନନ୍ଦିସାହି ମାର୍କେଟରେ ରହିଥିବା ଦୋକାନରେ ଭିଡ଼ ଲାଗିଛି। ଆମର ତ ପରମ୍ପରା ଚାଲିଛି, ଆମେ ଆସିଥିଲୁ ଗୁଡ଼ି ନେବା ସଂକ୍ରାନ୍ତିରେ ମକର ସଂକ୍ରାନ୍ତିରେ। ଆଉ ପ୍ଲାଷ୍ଟିକ ସୂତା ଯେହେତୁ ବନ୍ଦ ହେଇଯାଇଛି, ଯେଉଁ ଆଗେ ଯେଉଁଭଳିଆ ସୂତା ମାଞ୍ଜା ସୂତା ଥିଲା ସେଇଭଳିଆ ମାଞ୍ଜା ଦେଇକିନା ଏକା ଉଡ଼ଉଛୁ ଆଉ। ଆଉ ତ ପରମ୍ପରା ଯେହେତୁ ଚାଲିଛି ସେଇଟା ପରମ୍ପରା କରିବାକୁ ପଡ଼ିବ ନା ଯାହା ବି ହେଲେ। ନାଇଁ ଆଗ ଭଳିଆ ତ ବହୁତ କମିଯାଇଛି ଗୁଡ଼ି, ସେପଟୁ ଲୋକ ଟିକେ ଡରିଲେଣି, ଗୁଡ଼ି ବୁଡ଼ି ଉଡ଼ିବା ଯେଉଁ ହାତ ହାତ କଟିଲା ସେଠି ଲୋକ ଡରିଲେଣି। ତଥାପି ଚାଲିଛି ପରମ୍ପରା ଯେଉଁଟା ଚାଲିଛି ସେଇଟା ଉଡ଼ିବାକୁ ଆମେ ବାଧ୍ୟ ଟିକେ ହେଉଛୁ, ଭଲ ଲାଗୁଛି ଟିକେ ଉଡ଼ିବାକୁ। ଆମେ କାଗଜ ଗୁଡ଼ି ନେବୁ, ଆଉ ଜରି ଗୁଡ଼ି ଢାବା ଚେଙ୍ଗ ଗୁଡ଼ି ନେବୁ। ସୂତା କ'ଣ ବ୍ୟବହାର କରିବେ? ସୂତା ଆମେ ଆଗରୁ ଯେମିତି ମାଞ୍ଜା ଦେଇକି କରୁଥିଲୁ ସେମିତି ବ୍ୟବହାର କରିବୁ, ଆଉ ସମସ୍ତଙ୍କୁ ବି ଆମେ ଜଣେଇ ଦିଆଯାଉଛୁ ମାଞ୍ଜା ଦେଇକି କର। ଆଉ ପ୍ଲାଷ୍ଟିକ ସୂତା ବହୁତ ଭୟଙ୍କର, ସେଥିପାଇଁ ବହୁତ ଜୀବନ ଯାଉଛି। ଦୟାକରିକି ଏତିକି ରିକ୍ୱେଷ୍ଟ କରୁଛି, ପ୍ଲାଷ୍ଟିକ ସୂତା ଜମା ଉଡ଼ାନ୍ତୁନି। ମକର ସଂକ୍ରାନ୍ତିରେ ଗୁଡ଼ି ଉଡ଼ାଇବାର ମାହୋଲ ସବୁବେଳେ ଏକ ଭିନ୍ନ ପରିବେଶ ରହିଥାଏ କଟକ ସହରରେ। ଘରର ଛୋଟଠାରୁ ବଡ଼ ଯାଏ ଏକାଠି ହୋଇ ସଫିଏ ହାତରେ ନଟେଇ ଧରି ଗୁଡ଼ି ଉଡ଼ାଇଥାନ୍ତି। ସେବେଳେ ବଜାରରେ ମାଞ୍ଜା ସୂତା ଏବଂ ଚାଇନିଜ୍ ପ୍ଲାଷ୍ଟିକ ସୂତା ବିକ୍ରି ଏବଂ ଉଡ଼ାଇବା ଉପରେ କଟକଣା ଜାରି କରିଛି ପୁଲିସ। ଯଦି କେହି ବ୍ୟବସାୟୀ କିମ୍ବା ଗୁଡ଼ି ଉଡ଼ାଳି ଏପରି ସୂତା ବ୍ୟବହାର କରିବେ, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯେଉଁ ଅଞ୍ଚଳରେ ମାଞ୍ଜା ସୂତା ବିକ୍ରି ହେଉଛି ଆମର ତାର ଲିଷ୍ଟ ଅଛି, ଗତଥର ମଧ୍ୟ ଆମେ ରେଡ୍ କରିଥିଲୁ, ଚଢ଼ଉ କରିଥିଲୁ ଏବଂ ଜବତ କରିଥିଲୁ। ଏଥର ମଧ୍ୟ ଆମେ ନିର୍ଦ୍ଦେଶ ଦେଇଛୁ ଯେ ଚାଇନିଜ୍ ମାଞ୍ଜା ସୂତା ବା ଯେଉଁ ମାଞ୍ଜାରେ କାଚ ବ୍ୟବହାର କରାଯାଉଛି ଯେଉଁଟାକି ବିପଦଜନକ ସାବ୍ୟସ୍ତ ହେଉଛି, ସେସବୁ ଦୋକାନମାନଙ୍କରେ ତୁରନ୍ତ ଚଢ଼ଉ କରାଯିବ। ଏବଂ ଯଦି ସେପରି କେହି ଗୁଡ଼ି ଉଡ଼ଉଥାନ୍ତି ସେ ଗୁଡ଼ି ଉଡ଼ାଇବା ଲୋକଙ୍କ ବିରୁଦ୍ଧରେ ମଧ୍ୟ ଆମେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ ଏବଂ ଏହାକୁ ଆମେ ଭାରି ଗୁରୁତ୍ୱର ସହିତ ନେଇଛୁ। ମକର ସଂକ୍ରାନ୍ତିରେ ଗୁଡ଼ି ଉଡ଼ାଇବା ପରମ୍ପରା ବଞ୍ଚୁ, କିନ୍ତୁ ଗୁଡ଼ି ସୂତାରେ ପଶୁ ପକ୍ଷୀ ଓ ମଣିଷଙ୍କ ଜୀବନ ନ ଯାଉ ସେଥିପ୍ରତି ଦୃଷ୍ଟି ଦେବା ଆବଶ୍ୟକ ରହିଛି। କଟକରୁ ଭିଡ଼ିଓ ଜର୍ନାଲିଷ୍ଟ ସୁବ୍ରତଙ୍କ ସହ ବିଶ୍ୱଜିତ ଦାସଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।